ଲୋକମାନଙ୍କୁ ଆସି ସଚେତନ କରାଉଛୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସମସ୍ତଙ୍କୁ ସଚେତନ ଦେଉଛୁ ଏବଂ ବଜାର ଛକ ବାଟରେ ଯେତେ ଅଳିଆ ଆବର୍ଜନା ଥିଲା ଆଜି ସବୁ ସକାଳୁ ଆମର ଆପଣମାନେ ଦେଖୁଥିବେ ସବୁ ନିଷ୍କାସନ ଚାଲିଛି ସବୁଠି ବର୍ତ୍ତମାନ ସାନିଟେସନ କରାହେଉଛି ସ୍ପ୍ରେ କରାହେଉଛି ସାମାଜିକ ଦୂରତାକୁ ଆମେ ଗୁରୁତ୍ୱ ଦେଉଛୁ ତେଣୁକରି ବର୍ତ୍ତମାନ ଯେମିତି କରୋନାକୁ ଆମେ କେମିତି ମୁକାବିଲା କରିପାରିବା ସେଥିପାଇଁ ଆମେ ଆଗେଇ ଆସିଛୁ मैक्सिमम आम चेष्टा करुचु 30 तारिख भितर लॉकडाउन पीरियड भितर टोटाल कणास ब्लॉक टाकू विडीओंकर निर्देश क्रमे सबु पंचायत रे सबु सरपंच माने एवं आमर ब्लॉक रो जंत्री माने समस्त लागि पड़िछंती सबु समस्त सफाई कार्यक्रम रे लागि छंती।